ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍। ମୁଁ ତୁମ ସଞ୍ଜୟକୁ ଆଉ ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ସାଙ୍ଗମାନେ ଦିନରେ 3 ଥର ବୈତରଣୀ ରୋଡ଼ ବଜାର ଯିବାକୁ ପଡ଼ୁଛି, କାହିଁକିନା କାଳିଆ ଯୋଜନା ପଇସା ପଳେଇ ଆସିଛି। ଲୋକମାନେ ଆସିକି ସଫା କରିଦେଉଛନ୍ତି। ଟୋଟାଲ 2 2 ହଜାର, 2 2 ହଜାର ବୋହି ନେଉଛନ୍ତି। ତା ମଝିରେ ମଝିରେ ଗୋଟେ ଗୋଟେ ପଡ଼ିଯାଉଛନ୍ତି 10,000 ଲେଖା, ସେଥିପାଇଁ ପଇସା ସାଙ୍ଗେ ସାଙ୍ଗେ ସରିଯାଉଛି। ସକାଳୁ ଯାଇକି ଆଣିଥିନି 30-40 ହଜାର ଟଙ୍କା 6ଟା 7ଟା ଭିତରେ, ସେ ପଇସା ସରିଯାଇଛି। 12ଟା ହେଲା ବେଳକୁ ସରିଗଲା। ପୁଣି ସରିକି ସେ 10,000 ଟଙ୍କା ମୋ ଉପରକୁ ଚଢ଼ି ଯାଇଛି, ହେଉଛି ପାଖାପାଖି 38,000 କି 37,000 ଟଙ୍କା ଭଳିଆ ମୋ ଉପରୁ ଚଢ଼ିଯାଇଛି। ମାନେ ଟିପ ଦେଇକି ଯାଇଛନ୍ତି ଲୋକମାନେ। ଆଉ ବର୍ତ୍ତମାନ ଆସି 12ଟା 12:30 ହେଲା, କିନ୍ତୁ ଯିବାକୁ ପଡ଼ିବ, କାହିଁକିନା ନଗଲେ ଲୋକମାନେ ଗୋଟେ ଭରସାରେ ଟିପ ଦେଇ ଯାଇଛନ୍ତି। ହଁ, ଆଣିକି ପଇସା ଦେଇଦେବା। ମୁଁ ଯଦି ନ ଆଣିବି, ସନ୍ଧ୍ୟାବେଳେ ପଇସା ନ ଦେବି, ଆଉ ଟିପ ଦେବେନି। ଆଉ ସକାଳୁ ଯାଇକି ଆମ ଘର କତିରେ ସମସ୍ତେ ପହଞ୍ଚି ଯାଇଥିବେ ଠେଙ୍ଗା ବାଡ଼ି ଧରିକି, ଆଉ ଗାଲ ଫୁଲିବାକୁ। ଆଉ ନା, ଗାଲ ଫୁଲିବା ମୋତେ ଯିବନି। ତୁରନ୍ତ ମୁଁ ଯାଇକି 12ଟା ହଉ କି 1 ହଉ, ଯାଇକି ତାଙ୍କ ପଇସାଟା ଏଟିଏମ୍ରୁ ଉଠେଇକି ଆଣିକି କ୍ୟାସ୍ ରଖିଥିବି। ସନ୍ଧ୍ୟାବେଳକୁ ଆସିବେ ମାନେ କଷ୍ଟମର, ତାଙ୍କୁ ତାଙ୍କ ହାତରେ ପଇସା ଦେଇଦେବା, ଆଉ ମୋତେ ଯେଉଁ ଖର୍ଚ୍ଚ ଯାହା ଦେବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପ୍ରବଳ ଖରାରେ ମୁଁ ବୈତରଣୀ ରୋଡ଼ ଯାଉଛି ଆଉ ପଇସା ଉଠାଇବା ପାଇଁ। ଖରା କିନ୍ତୁ ପ୍ରବଳ ହେଇଛି। ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ବୈତରଣୀ ରୋଡ଼ ଗେଟ୍ ପାଖରେ। ଦେଖନ୍ତୁ, ଗେଟ୍ଟି ପଡ଼ିଯାଇଛି ଆଉ ବାଲି ଗାଡ଼ି ମଧ୍ୟ ଠିଆ ହେଇଛି। ଟ୍ରେନ୍ଟି ଆଗରେ ଯାଉଛି ମଧ୍ୟ। ଆଉ ଗେଟ୍ ଟେକିନେ ଫେର ଯିବା। ଆଉ ଫାଇନାଲ୍ ଏବେ ଆସିକି ପହଞ୍ଚି ଯାଇଛି ଏଟିଏମ୍ ପାଖରେ। ଦେଖନ୍ତୁ, ଏଟିଏମ୍ ତାର ଅଫଲାଇନ୍ ହେଇକି ପଡ଼ିଛି। ସାଙ୍ଗମାନେ, ଏଟିଏମ୍ ସିନା ଅଫଲାଇନ୍ ହେଇଯାଇଛି, କିନ୍ତୁ ଏସି ଚାଲୁଛି ଆଉ ଏସିର ମଜାଟା ନେଇଯିବା। ଆଉ ଏଟିଏମ୍ ସିନା ଅଫଲାଇନ୍ ହେଇଯାଇଛି, କିନ୍ତୁ ଏସି ମଧ୍ୟ ଚାଲୁଛି। ଏସି ଟିକେ ଖାଇ, ଥଣ୍ଡା ହାୱା ଖାଇବା ଭିତରେ ବସିକି ପଦାକୁ କାହିଁ ଯିବି? ପଦାକୁ ଗଲା ମାନେ, ସେଠିକି ଗଲା ମାନେ ସେ ଏସ୍ ବି ଏଟିଏମ୍ ଅଫଲାଇନ୍, ଏଠି ବି ଅଫଲାଇନ୍। ଏସ୍ ବି ଏଟିଏମ୍ରେ କିନ୍ତୁ ଏସି ଚାଲୁନି, ଆଉ ଏଠି ଏସି ଚାଲୁଛି ଏଟିଏମ୍ରେ। ଆଉ ଅଧଘଣ୍ଟେ ପ୍ରାୟ ଦେଖିବା, ଏଇଠି ରହିଯିବା, କାଳେ ଅନଲାଇନ୍ ହେଇଯିବ କରିବ। ସେଥିପାଇଁ ସାଙ୍ଗମାନେ, ଏଇ ଏଟିଏମ୍ରେ ଏସି ଚାଲୁଛି, ଏସିରେ ବସିକି ଟିକେ ରେଷ୍ଟ କରିବା, ମୋବାଇଲ ଟିପିବା ବସି। ଆଉ ତ କିଛି କାମ ନାହିଁ। ଭିତରେ ବସିଲେ ଆମେ ମୋବାଇଲ ଟିପି ଯିବା ଆଉ ଟଙ୍ଗ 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 କରି ଟିପି ଯିବା। ଆଉ ଆପଣ ବି ଆସନ୍ତୁ ଆଉ ଆମ ବୈତରଣୀ ରୋଡ଼ ମାର୍କେଟକୁ, ଏସିରେ ବସିକି ଟିକେ ଯାଆନ୍ତୁ। ଆଉ ଆମ ଘରେ ତ ଏସି ନାହିଁ, ଖାଲି ବଡ଼ରା ବିଞ୍ଚୁଣି, ଫ୍ୟାନ୍ ବି ନାହିଁ ଆମ ଘରେ। ଆଉ କ'ଣ କରିବୁ, ଗରିବ ଲୋକ, ଫ୍ୟାନ୍ ଫ୍ୟାନ୍ କିଛି ନାହିଁ। ଆଉ ଏସିରେ ପହଞ୍ଚିବା ନା ଛାଡ଼ିବି ନା ମୁଁ ଏତେ ଶୀଘ୍ର। ଏସିରେ ରହିଯିବି ଏଇନା ଅଧଘଣ୍ଟା ଘଣ୍ଟେ, ଆଉ ବସି ପଡ଼ିବି ଏସିରେ। ବରଂ ଯାହା ହେଉଛି ଯୋଉ ଲେଟ୍ ହେଇଯାଉଛି ସିଆଡ଼େ, ଆଉ ଡେରି ହେଇଗଲା ମାନେ ତ, ସଞ୍ଜ ହେଇଗଲା ମାନେ ଆପଣମାନେ ଜାଣିଥିବେ, ପଇସା ନ ନେଇକି ଗଲେ କ'ଣ ହବ? ଗାଲ ଫୁଲେଇ ମୋର କଷ୍ଟମର ସବୁ ଆସିକି ସକାଳୁ ସକାଳୁ ଠେଙ୍ଗା ବାଲି ଧରିକି ଆସିକି ପହଞ୍ଚିବେ ଆମ ଘର ପାଖରେ। ଆଉ ତେଣୁ ଯେତେବେଳେ ହଉଛି ଏସିରେ ବସି ବସି ଏଟିଏମ୍ ଅନଲାଇନ୍ ହବ, ପଇସା ନେଇକି ଯିବି ନା କ'ଣ କହୁଛ? ମାନେ ପଦାକୁ ବାହାରିଲା ପରେ ପ୍ରବଳ ଗରମ। ଏସିରେ ସିନା ବସିଥିଲି, ଏସିରେ ଯେତେବେଳେ ପଦାକୁ ଆଇନି, ଗରମ ଯେ କାହିଁରେ କ'ଣ, ପୁରା ପୋଡ଼ି ପକଉଛି ଦିହ। ତଥାପି ସେମିତି ମୋର ଗାମୁଛା ଘୋଡ଼େଇ ପଳେଇବା ଉଠେଇ ଘରୁ। ମାନେ ଆସିକି ବର୍ତ୍ତମାନ ଗ୍ରାମ୍ୟ ବ୍ୟାଙ୍କ ଏଟିଏମ୍ରେ ପହଞ୍ଚି ଦେଖିବା, ଏଠି ତ ଅନଲାଇନ୍ ଅଛି ଆଉ ଏଠି ପଇସା ବାହାରୁଛି କ'ଣ? ଯଦି ଏଠି ପଇସା ବାହାରିବ, ନେଇକି ପଳେଇବା। ଆଉ କାହିଁ ଲେଟ୍ ଆଉ କରିବା? ଯାଉ, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଏଟିଏମ୍ରୁ ପଇସା ଉଠିଗଲା। ଆଉ ଏବେ ଲେଟ୍ ଆଉ କରିବା ନାହିଁ, ଘରକୁ ପଳେଇବା। ତ କେତେ ସମୟ ହେଲା ୱେଟ୍ କରିଥିଲି ଆସି ସେଠି ପଇସା ନେବା ପାଇଁ। ଦେଖିପାରୁଥିବେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଯେଉଁ ଏଟିଏମ୍ଟା, ସେଇ ଏଟିଏମ୍ରୁ ପଇସା ଉଠିଗଲା। ଆଉ ଲେଟ୍ କରିବାନି, ତୁରନ୍ତ ପଳେଇବା ଘରକୁ ଯାଇ। ଫେରେ କାମଟା ହେଇଗଲା, ବହୁତ ମନ ଖୁସି। ଆଉ ତୁରନ୍ତ ଏବେ ଘରକୁ ପଳେଇବା। ରହିଲି, ସମସ୍ତଙ୍କୁ ନମସ୍କାର। ପୁଣି ଦେଖା ହବ ପ୍ରାୟ ନେକ୍ସଟ ଭିଡ଼ିଓରେ। ଆଉ